ସିଂହ ଜଙ୍ଗଲର ରାଜା। ଏହା ଶକ୍ତିଶାଳୀ ହୋଇଥାଏ। କିନ୍ତୁ ଚିଡ଼ିଆଖାନାରେ ରହୁଥିବା ସିଂହମାନଙ୍କର ଅବସ୍ଥା ଦେଖିଲେ ଆପଣ ବି ଭାବୁକ ହୋଇଯିବେ। ସୁଡାନର ରାଜଧାନୀ ଖାର୍ତୁମରେ ଥିବା ଅଲ୍ କ୍ୟୁରେସି ପାର୍କରୁ ସିଂହମାନଙ୍କର ଏଭଳି ଦୁଃଖଦାୟକ ଫଟୋ ଏବେ ସାମ୍ନାକୁ ଆସିଛି। ଏଠାରେ 5ଟି ସିଂହ କୁପୋଷଣର ଶିକାର ହୋଇଛନ୍ତି। ଏମାନେ ଏତେ ଦୁର୍ବଳ ହୋଇପଡ଼ିଛନ୍ତି ଯେ ଶରୀର ହାଡ଼ ଦୂରରୁ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି। ଫଟୋଗୁଡ଼ିକ ଭାଇରାଲ ହେବା ପରେ ଲୋକେ ଏହି ସିଂହମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି। ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ କହିବା କଥା ହେଲା, ଗତ କିଛି ସପ୍ତାହ ହେବ ସିଂହମାନଙ୍କର ଅବସ୍ଥା ବିଗିଡ଼ି ଯାଇଛି। ଏମାନଙ୍କ ମଧ୍ୟରୁ କିଛି ଜଣଙ୍କ ଓଜନ ମୂଳ ଓଜନଠାରୁ ମଧ୍ୟ 2 ଗୁଣା କମିଯାଇଛି। ଏଠାରେ ଖାଇବା ସବୁବେଳେ ଉପଲବ୍ଧ ରହୁନି। ଅନେକ ଥର ନିଜ ପକେଟରୁ ଏମାନଙ୍କ ପାଇଁ ଖାଦ୍ୟ କିଣିବାକୁ ପଡ଼ୁଛି। ବର୍ତ୍ତମାନ ଏହି ପାର୍କ ପ୍ରାଇଭେଟ ଫଣ୍ଡିଂ ବା ଲୋକଙ୍କ ଦାନରୁ ଚାଲିଛି। ସେପଟେ ସୁଦାନର ଅର୍ଥବ୍ୟବସ୍ଥା ସଙ୍କଟ ସ୍ଥିତିରେ ଥିବାରୁ ଖାଦ୍ୟପେୟ ଜିନିଷର ଦାମ ଆକାଶଛୁଆଁ ହୋଇଯାଇଛି। ତେଣୁ ଚିଡ଼ିଆଖାନା ନିଜ ପଶୁପକ୍ଷୀମାନଙ୍କୁ ଲାଳନ ପାଳନ କରିବାରେ ସଂଘର୍ଷ କରୁଛି। ରିପୋର୍ଟ ମୁତାବକ 1993ରୁ 2014 ମଧ୍ୟରେ ସିଂହଙ୍କ ସଂଖ୍ୟା 43% ହ୍ରାସ ଘଟିଛି। ଏବେ ପାଖାପାଖି 20,000 ସିଂହ ରହିଛନ୍ତି। ଅନ୍ୟପକ୍ଷରେ ଚିଡ଼ିଆଖାନାରୁ ସିଂହଙ୍କ ଫଟୋ ଭାଇରାଲ ହେବା ପରେ କିଛି ଲୋକ ସିଂହମାନଙ୍କୁ ଦେଖିବା ପାଇଁ ସେଠାରେ ପହଞ୍ଚିଥିଲେ। 5ଟି ସିଂହ ମଧ୍ୟରୁ ଗୋଟିଏ ସିଂହକୁ ରଶିରେ ବାନ୍ଧି ଡ୍ରିପ୍ ଜରିଆରେ ଗ୍ଲୁକୋଜ ଦିଆଯାଉଥିଲା, ଯେପରିକି ତାକୁ ଡିହାଇଡ୍ରେସନ ନ ହେବ। ତେବେ ପାର୍କ କର୍ତ୍ତୃପକ୍ଷ କହିଥିଲେ ଚିଡ଼ିଆଖାନାର ଖରାପ ଅବସ୍ଥାର ପ୍ରଭାବ ଏଠାରେ ରହୁଥିବା ପଶୁମାନଙ୍କ ଉପରେ ପଡ଼ିଛି।